ନମସ୍କାର, ମୁଁ ଲତିକା। ଆଜି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆକ୍ଚୁଆଲି ଫାଇନାଲି ରେଡ଼ି ହେଇଯାଇଥିଲେ ସମସ୍ତେ ଯିବା ପାଇଁ ରେମୁଣା ଇମାମି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ଆମେ ତ ସମସ୍ତେ ରେଡ଼ି ହେଇଯାଇଥିଲୁ। ତ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଦେଖିକି ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଆସିକି ଫାଇନାଲି ରେମୁଣାରେ ପହଞ୍ଚି ଯାଇଥିଲେ, ତ ସେଇ ଇମାମି ମନ୍ଦିର ପାଖରେ। ତ ଆମେ ଗାଡ଼ି ପାର୍କିଂ କରତେ ଗଲାବେଳକୁ ମାନେ ଏତେ ଗାଡ଼ି ଥିଲା ଯେ ମାନେ ମୁଁ ନିଜେ ବି ଭାବିପାରିବିନି। ତ ତାପରେ ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ। ସେଠି ଚପଲ ଷ୍ଟାଣ୍ଡରେ ଚପଲ ରଖି ସାରିକି ଆମେ ସେଠି ଗୋଡ଼ ଧୋଇକି ଚାଲିଗଲୁ, କାହିଁକିନା ସେଠି ବହୁତ ସୁନ୍ଦର ମାନେ ନିୟମ ହେଇଥିଲା। ତ ଯେବେ ବି ଆମେ ଯାଇଛେ, କିଛି ନଥିଲା ସ୍କାନର। ତ ଆଜି ଗଲାବେଳକୁ ସ୍କାନର ଥିଲା। ତ ତାପରେ ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ। ତ ସେଠି ଟିକେ ଜୁହାର ହେଇକି ଉପରକୁ ଉଠିଲୁ ପାହାଚରେ। ତ ପାହାଚରେ ଗଲାବେଳେ ସିକ୍ୟୁରିଟି ଗାର୍ଡ଼ ମୋତେ କହିଲେ କି ଫଟୋ ଉଠେଇବା ମନା। ମୁଁ ସେ ଆକ୍ଚୁଆଲି ଫଟୋ ବି ଉଠେଇ ନଥିଲି, ତ ମୁଁ ସେମିତି ଖାଲି ଭିଡ଼ିଓ କରିକି ଚାଲିଥିଲି। ତ ଯାଇ ପହଞ୍ଚି ସାରିଲା ପରେ ଆମେ ଆକ୍ଚୁଆଲି ଠାକୁର ଦର୍ଶନ କରିସାରିଲା ପରେ ବାହାରେ ବେଢ଼ାରେ ଠିଆ ହେଇଥିଲୁ। ତ ବେଢ଼ାରେ ଠିଆ ହେଇସାରିଲା ପରେ ଆମେ ଟିକେ ଫଟୋ ଭିଡ଼ିଓ ସୁଟ୍ କରିଦେଇ ସାରିଲା ପରେ ଆମେ ଟିକେ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ ଲାଗିଲୁ। ତ ଆମ ଛୁଆ ତ ସେଇଠି ପୁରାପୁରି ମାନେ ସିଏ ଆଉ ତାକୁ କହିଥିଲେ, ସିଏ ଖାଲି ଧାଉଁଛି ଖାଲି ଏଠି ସେଠିକି। ଦେଖନ୍ତୁ କେମିତି ସିଏ ଆଗରେ ଯେମିତି ବୀର ଭଳି ଚାଲିଛି। ତ ତାପରେ ସେଠି ଟିକେ ଦର୍ଶନ କରିସାରିଲା ପରେ ଆମେ ଚାଲି ଆସିଥିଲୁ। ସେଠି ଟିକେ କୀର୍ତ୍ତନ କରାହେଉଥିଲା, ତ ସେଠି ଟିକେ ଗୀତ ଗାୟନ କରାହେଉଥିଲା, ତ ସେଠି ଟିକେ ଚାଲି ଯାଇଥିଲୁ। ତ ସେଠୁ ଟିକେ ବୁଲି ବୁଲା ଆସି ସାରିଲା ପରେ ଆମେ ଟିକେ ବୁଲାବୁଲି କରିଦେଇଥିଲୁ ଚାରିକଡ଼େ, ମନ୍ଦିର ଚାରିକଡ଼େ। ତ ମନ୍ଦିର ଚାରିକଡ଼େ ବୁଲୁଥିଲେ, ତ ଅନ୍ୟ ବି ଯେତିକି ଠାକୁରଙ୍କ ମନ୍ଦିର ଥିଲା, ତ ସବୁଆଡ଼େ ବି ଆମେ ଟିକେ ଜୁହାର ହେଇଥିଲୁ। କିନ୍ତୁ ଏତିକି ଗୋଟେ କଥା ଜାଣନ୍ତୁ ସାଙ୍ଗମାନେ, ମାନେ ମୋତେ ତ ବହୁତ ସୁନ୍ଦର ଏ ଜାଗାଟା ଲାଗେ। ତ ଆପଣ ଯେଉଁମାନେ ବି ଆସିଛନ୍ତି ନା ଏଠିକି, କି ଯେଉଁମାନେ ବି ଏଇ ଏରିଆର ଅଛନ୍ତି ନା, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ, ଗୋଟେ ଲାଇକ୍ ଓ ସେୟାର କରିଦେବେ। ତ ମୁଁ ଦେଖିଦୁଖା ସାରିଲା ପରେ ଆମେ ବାହାରିଥିଲୁ ଘରକୁ। ତ ସେଠି କିଛି ସମୟ ବସିଥିଲୁ ବି ମଧ୍ୟ। ତ ସେଠି ଟିକେ ଦେଖନ୍ତୁ, ଚନ୍ଦନ ପୁଷ୍କରିଣୀରେ ମାନେ ଏତେ ପଇସା ଫିଙ୍ଗନ୍ତି, ମାନେ ମୁଁ ନିଜେ ବି ଭାବି ପାରିବିନି। ମାନେ ଦିନ ହେଇଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିଥାନ୍ତି ଏ ପଇସା ଗୁଡ଼ିକୁ। ଯେହେତୁ ଆମେ ସନ୍ଧ୍ୟାବେଳେ ଆସିଥିଲୁ, ତ ସେଥିପାଇଁ ଦେଖେଇ ପାରିଲିନି। ସେଠି ବହୁତ ପଇସା ପକାଯାଏ। ତ ତାପରେ ଆମେ ବାହାରକୁ ଚାଲି ଆସିଥିଲୁ। ସେଠି ସବୁଦିନ ହିଁ ପ୍ରସାଦ ଦିଆଯାଇଥାଏ। ତ ସେଠି ଆମ ଛୁଆ ଟିକେ ଭୋଗ ପାଇ ଦେଇଥିଲା, ଇଏ ବି ଭୋଗ ପାଇଥିଲା। ଯେହେତୁ ମୁଁ ଭିଡ଼ିଓ କରୁଥିଲି, ତ ମୁଁ ଟିକେ ସେଠି ସବୁ ଜିନିଷଟା ହିଁ ମୁଁ ଦେଖେଇ ପାରେନି ଜିନିଷଟା। କଥାରେ ନାହିଁ, ଯିଏ ନିଜେ ଭିଡ଼ିଓ କରେନା, ସିଏ ବହୁତ କଷ୍ଟରେ କରିଥାଏ। ତ ତାପରେ ପ୍ରସାଦ ପାଇ ଆଣି ସାରିଲା ପରେ ସେମାନେ ସମସ୍ତେ ପେଟ ପୂଜା କରିଦେଇଥିଲେ, ଭୋଗ ପାଇ ଦେଇଥିଲେ। ତ ମୁଁ ବି ଟିକେ ପ୍ରସାଦ ପାଇ ଦେଇଥିଲି। ପ୍ରସାଦ ପାଇସାରିଲା ପରେ ଆମେ ହାତ ଧୋଇବା ପାଇଁ ଚାଲି ଯାଇଥିଲୁ। ଆମ ଛୁଆମାନେ ଦେଖନ୍ତୁ କେମିତି ଖାଲି ଆକ୍ଟିଂ କରୁଛି ଯେ ହସି ହସି ପେଟ ବ୍ୟଥା। ତ ପ୍ରସାଦ ପାଇସାରିଲା ପରେ ଆମେ ଚାଲି ଯାଇଥିଲୁ ଟଙ୍କ ତୋରାଣି ପିଇବା ପାଇଁ। ତ ଆମେ ସମସ୍ତେ ଟିକେ ଟଙ୍କ ତୋରାଣି ଗିଲାସ ଗିଲାସ ପିଇଥିଲୁ, କିନ୍ତୁ ମୋର ଟିକେ ଦୁଇ ଗ୍ଲାସ୍ ଥିଲା, କାରଣ ମୁଁ ଟିକେ ସ୍ପେଶାଲ୍, ମୋତେ ଟିକେ ଭଲ ଲାଗେ ଆକ୍ଚୁଆଲି। ତ ଟିକେ ଟଙ୍କ ତୋରାଣି ପିଇ ସାରିଲା ପରେ ତ ଆମେ ବାହାରିଥିଲୁ ଘରକୁ। ତ ଘରକୁ ଚାଲି ଆସିଥିଲୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।